ରେକର୍ଡ ସ୍ତରରେ ପହଞ୍ଚିଲା ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ସଂଗ୍ରହ ହେଉଥିବା ନିଧି ରାଶି। ମାତ୍ର 20 ଦିନ ମଧ୍ୟରେ ସଂଗ୍ରହ ହୋଇଛି 600 କୋଟିରୁ ଅଧିକ ଅର୍ଥ। ଦେଶର ବିଭିନ୍ନ ଧର୍ମ ମତର ଲୋକମାନେ ଅକୁଣ୍ଠ ମନରେ କରୁଛନ୍ତି ଆର୍ଥିକ ସହଯୋଗ। ଅର୍ଥ ସଂଗ୍ରହରେ ସ୍ୱଚ୍ଛତା ପାଇଁ ଟ୍ରଷ୍ଟ ତରଫରୁ ତ୍ରିସ୍ତରୀୟ ମନିଟରିଂ ବ୍ୟବସ୍ଥା। ଅଡିଟ୍ ମାଧ୍ୟମରେ ସମସ୍ତ ଆୟତ ରଖାଯାଉଛି ଟିକିନିକି ହିସାବ। ଅଯୋଧ୍ୟାରେ ପ୍ରସ୍ତାବିତ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଜାନୁଆରୀ 15 ତାରିଖରେ ଦେଶବ୍ୟାପୀ ଆରମ୍ଭ ହୋଇଥିଲା ନିଧି ସମର୍ପଣ ଅଭିଯାନ, ଯାହା ଫେବୃଆରୀ 27 ତାରିଖ ପର୍ଯ୍ୟନ୍ତ ଚାଲିବାର ଲକ୍ଷ୍ୟ ରଖାଯାଇଛି। ମାତ୍ର ଏହି ସମୟ ମଧ୍ୟରେ ରେକର୍ଡ ପରିମାଣର ନିଧି ସଂଗ୍ରହ ହୋଇଛି। ଫେବୃଆରୀ 5 ସୁଦ୍ଧା ଅର୍ଥାତ୍ ମାତ୍ର 20 ଦିନରେ 600 କୋଟିରୁ ଅଧିକ ଅର୍ଥ ଦାନସୂତ୍ରରେ ମିଳିଥିବା ବେଳେ ଏବେ ଏହାର ପରିମାଣ ଆହୁରି ଅଧିକ ହୋଇଥିବାର ଜଣାପଡ଼ିଛି। ଧର୍ମ ମତ ନିର୍ବିଶେଷରେ ଅକୁଣ୍ଠ ମନରେ ନିଜ ସମର୍ଥ ଅନୁସାରେ ମନ୍ଦିର ନିର୍ମାଣ ପାଇଁ ଦାନ କରିଛନ୍ତି ଦେଶର ବିଭିନ୍ନ ବର୍ଗର ନାଗରିକ। ଏ ବାବଦରେ ସବିଶେଷ ବିବରଣୀ ପ୍ରକାଶ କରିଛି ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ। ତେବେ ସଂଗ୍ରହ ହେଉଥିବା ନିଧି ରାଶିରେ ସ୍ୱଚ୍ଛତା ରକ୍ଷା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି ଟ୍ରଷ୍ଟ। ଏଥିପାଇଁ ତ୍ରିସ୍ତରୀୟ ବା 3-tier ମନିଟରିଂ ବ୍ୟବସ୍ଥା କରାଯାଇଛି। ପ୍ରଥମ ପଦକ୍ଷେପ ସ୍ୱରୂପ ଏଥିପାଇଁ 3 ପ୍ରକାର କୁପନ ବ୍ୟବସ୍ଥା ରହିଛି, ଯାହା ମାଧ୍ୟମରେ 10, 100 ଏବଂ 1000 ମୂଲ୍ୟର ଅର୍ଥରାଶି ସଂଗ୍ରହ କରାଯାଉଛି। ଯେଉଁମାନେ 2000 କିମ୍ବା ତାଠାରୁ ଅଧିକ ରାଶି ଦାନ କରୁଛନ୍ତି ସେମାନଙ୍କର ପ୍ୟାନ୍ ନମ୍ବର ସଂଗ୍ରହ କରାଯାଇ ଡାଟାବେସ୍ରେ ରଖାଯାଉଛି। ସମସ୍ତଙ୍କୁ ବୈଧ ରସିଦ ଦେବାର ରହିଛି। ସଂଗୃହିତ ରାଶିର ଦୈନିକ ତଦାରଖ ମଧ୍ୟ କରାଯାଉଛି। ଯେଉଁମାନଙ୍କୁ ନିଧି ସଂଗ୍ରହ ପାଇଁ ଦାୟିତ୍ୱ ଦିଆଯାଇଛି ସେମାନଙ୍କ ପାଇଁ ୱେବ୍ ଆପ୍ଲିକେସନରେ ନିଜ ନାମ ପଞ୍ଜୀକୃତ କରିବା ବାଧ୍ୟତାମୂଳକ କରାଯାଇଛି। ଆପ୍ଲିକେସନ ମାଧ୍ୟମରେ ଦାନ ଦେଉଥିବା ଲୋକଙ୍କ ମୋବାଇଲକୁ ଧନ୍ୟବାଦ ମେସେଜ ପଠାଯିବାର ବ୍ୟବସ୍ଥା ରହିଛି। ଦାନକାରୀଙ୍କ ସମସ୍ତ ବିବରଣୀ ଆପ୍ରେ ସଂରକ୍ଷିତ ହୋଇ ରହିବା ସହ ଟ୍ରଷ୍ଟ ସହିତ ଅନୁବନ୍ଧିତ ହୋଇଥିବା 3 ବ୍ୟାଙ୍କରେ ଅର୍ଥ ଜମା ହେଉଛି। ବିଭିନ୍ନ ସ୍ତରରେ ପ୍ରାପ୍ତ ରସିଦ ସହିତ ସଂଗ୍ରହ ହୋଇଥିବା ଦାନ ରାଶିକୁ ମିଳାଇ ଦେଖିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି ସମସ୍ତ ବ୍ୟବସ୍ଥାକୁ ତଦାରଖ କରିବା ସହିତ ହିସାବ କିତାବର ସଠିକତା ପାଇଁ ଉଚ୍ଚସ୍ତରୀୟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମାନଙ୍କର ଏକ ମଣ୍ଡଳୀ ଗଠନ କରାଯାଇଛି। ସେମାନଙ୍କ ଦ୍ୱାରା ଅଡିଟ୍ ପରେ ମନ୍ଦିର ଟ୍ରଷ୍ଟକୁ ସମସ୍ତ ବିବରଣୀ ପଠାଯିବାର ବ୍ୟବସ୍ଥା ରହିଛି। କେବଳ ନିଧି ସଂଗ୍ରାହକଙ୍କ ମାଧ୍ୟମରେ ନୁହେଁ, ଜଣେ ଚାହିଁଲେ ଟ୍ରଷ୍ଟର ବ୍ୟାଙ୍କ ଆକାଉଣ୍ଟ ଜରିଆରେ ମଧ୍ୟ ସିଧା ନିଧି ପଠାଇ ପାରିବେ। ଏଥିପାଇଁ ଷ୍ଟେଟ୍ ବ୍ୟାଙ୍କ, ବ୍ୟାଙ୍କ ଅଫ୍ ବରୋଦା ଏବଂ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ମନ୍ଦିର ଟ୍ରଷ୍ଟ ସହିତ ଅନୁବନ୍ଧିତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।